ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଭାରତ କୁଇଜ୍ର ପରବର୍ତ୍ତୀ ଅଧ୍ୟାୟକୁ। ଆଜି ଆମେ ଆଲୋଚନା କରିବା ଭାରତ ସମ୍ପର୍କିତ କିଛି ସାଧାରଣ ପ୍ରଶ୍ନ ଏବଂ ତା'ର ଉତ୍ତର ଉପରେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? Option A doctor Sarvepalli Radhakrishna, option B doctor Rajendra Prasad, option C doctor Zakir Hussain, option D Ramnath Kovind. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? Option A Venkaiah Naidu, option B doctor Zakir Hussain, option C Mohammad Hamid Ansari, option D doctor Sarvepalli Radhakrishna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? Option A Lal Bahadur Shastri, option B Indira Gandhi, option C Pandit Jawaharlal Nehru, option D Atal Bihari Vajpayee. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଣ୍ଡିତ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ? Option A Sardar Vallabh Bhai Patel, option B Lal Bahadur Shastri, option C Morarji Desai, option D Rajnath Singh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଲୋକସଭାର ବାଚସ୍ପତି କିଏ? ଅପସନ୍ ଏ ବାଲି ଭଗତ, ଅପସନ୍ ବି ରବି ରାଓ, ଅପସନ୍ ସି ସୁମିତ୍ରା ମହାଜନ, ଅପସନ୍ ଡି ଗଣେଶ ବାସୁଦେବ ମାଭଲାଙ୍କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗଣେଶ ବାସୁଦେବ ମାଭଲାଙ୍କର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ? Option A Shri Humayun Kabir, option B doctor Murali Mohan Joshi, option C Abul Kalam Azad, option D Shrimati Smriti Irani. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅବୁଲ କାଲାମ ଆଜାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି କିଏ? Option A doctor Sarvepalli Radhakrishna, option B doctor Rajendra Prasad, option C doctor Zakir Hussain, option D Ramnath Kovind. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡକ୍ଟର ଜାକିର ହୁସେନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବିଲାତ ଯାତ୍ରୀ କିଏ? ଅପସନ୍ ଏ ରାଜା ରାମମୋହନ ରାୟ, option B Mahatma Gandhi, option C Madhusudan Das, option D doctor Sarvepalli Radhakrishna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜା ରାମମୋହନ ରାୟ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ବାଚସ୍ପତି କିଏ? ଅପସନ୍ ଏ ଦାଦା ଭାଇ ନାରୋଜୀ, option B Umesh Chandra Banerjee, option C Surendranath Banerjee, option D doctor Sarvepalli Radhakrishna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉମେଶ ଚନ୍ଦ୍ର ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ ସଭାର ପ୍ରଥମ ଅଧ୍ୟକ୍ଷ କିଏ? Option A doctor Rajendra Prasad, option B B R Ambedkar, option C Pandit Jawaharlal Nehru, option D doctor Sarvepalli Radhakrishna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ ପ୍ରାପ୍ତ ପ୍ରଥମ ଭାରତୀୟ କିଏ? Option A C V Raman, option B B R Ambedkar, option C Pandit Jawaharlal Nehru, option D Sarvepalli Radhakrishna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କିଏ? Option A mother Teresa, option B Rabindranath Tagore, option C C V Raman, option D Amartya Sen. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ସଭାର ପ୍ରଥମ ଅସ୍ଥାୟୀ ଅଧ୍ୟକ୍ଷ କିଏ? Option A doctor Sachidananda Sinha, option B B R Ambedkar, option C doctor Rajendra Prasad, option D doctor Sarvepalli Radhakrishna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? Option A Raja Rammohan Roy, option B Lord Ripon, option C Lord Dalhousie, option D Lord Mount batten. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲର୍ଡ଼ ମାଉଣ୍ଟବ୍ୟାଟେନ୍। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ତଥା ଶେଷ ଗଭର୍ଣ୍ଣର ଜେନେରାଲ କିଏ? Option A Mahatma Gandhi, option B Rajendra Prasad, option C Rajagopalachari, option D Lord Mountbatten. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜଗୋପାଳଚାରୀ। ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।